ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଖବର ସବୁଦିନ। ଚାଷୀ ଭାଇମାନଙ୍କ ପାଇଁ ଆଜିର ବଡ଼ ଅପଡେଟ୍ ନେଇ ଆସିଛୁ। ଓଡ଼ିଶାର ସିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ସିଏମ୍ କିଷାନ ପୋର୍ଟାଲରେ 6 ଜୁଲାଇ 2026ରୁ ନୂଆ କୃଷକ ପଞ୍ଜୀକରଣ ସୁବିଧା ଖୋଲା ରହିଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ନିଜର ଯୋଗ୍ୟତା ଅନୁସାରେ ନୂଆ ପଞ୍ଜୀକରଣ କରିପାରିବେ। ତେବେ ଏଠାରେ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ କଥା। ନୂଆ ପଞ୍ଜୀକରଣ ପାଇଁ ଆଗ୍ରିଷ୍ଟାକ୍ ଫାର୍ମର ଆଇଡି ଆବଶ୍ୟକ। ତେଣୁ ଆବେଦନ କରିବା ପୂର୍ବରୁ ନିଜର ଫାର୍ମର ଆଇଡି ପ୍ରସ୍ତୁତ ରଖିବା ଜରୁରୀ। ସିଏମ୍ କିଷାନ ଯୋଜନାର ଲକ୍ଷ୍ୟ ହେଉଛି ରାଜ୍ୟର ଯୋଗ୍ୟ ଚାଷୀମାନଙ୍କୁ କୃଷି କାର୍ଯ୍ୟରେ ଆର୍ଥିକ ସହାୟତା ଯୋଗାଇବା। ତେଣୁ ଆପଣ ଯଦି ଜଣେ ଯୋଗ୍ୟ ଚାଷୀ ଏବଂ ଏପର୍ଯ୍ୟନ୍ତ ଏହି ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ତେବେ ଅଫିସିଆଲ ସିଏମ୍ କିଷାନ ପୋର୍ଟାଲରେ ନୂଆ ପଞ୍ଜୀକରଣ ସମ୍ପର୍କରେ ତଥ୍ୟ ଯାଞ୍ଚ କରନ୍ତୁ। ଆବେଦନ କରିବା ସମୟରେ ନିଜର ନାମ, ଆଧାର, ବ୍ୟାଙ୍କ ଖାତା ଏବଂ ଅନ୍ୟାନ୍ୟ ଆବଶ୍ୟକ ତଥ୍ୟ ଠିକ୍ ଭାବରେ ଦେବା ସହିତ ଫାର୍ମର ଆଇଡି ସମ୍ବନ୍ଧୀୟ ସୂଚନା ମଧ୍ୟ ଯାଞ୍ଚ କରନ୍ତୁ। ତେବେ ଆପଣ ସିଏମ୍ କିଷାନ ଯୋଜନାରେ ନୂଆ ପଞ୍ଜୀକରଣ କରିଛନ୍ତି କି? ତଳେ କମେଣ୍ଟ କରି ଜଣାନ୍ତୁ। ଏଭଳି ଚାଷୀମାନଙ୍କ ପାଇଁ ସରକାରୀ ଯୋଜନା, ଟଙ୍କା ଅପଡେଟ୍ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଖବର ସବୁଦିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।